Welcome to Anantabalia agro nursery. Anantabalia agro ନର୍ସରୀର YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ପୁଣି ଏକ ଭିଡ଼ିଓ ନେଇକି ଆସିଛୁ ଆପଣଙ୍କ ପାଖକୁ, ଯେଉଁ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଉଛୁ ଆମର ଆଉ ଜଣେ ଗ୍ରାହକଙ୍କ ପାଖକୁ ବହୁ ଦୂରକୁ କିଛି ଆମ୍ବ ଗଛ ଯାଉଛି, ତାର ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇଲୁ। ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ। ତ ଯେହେତୁ ଭାଇ ଆଗ୍ରହ କରିଥିଲେ ଯେ ମୋର କିଛି ଆମ୍ବ ଦରକାର, ପିଜୁଳି ଦରକାର, କମଳା ଦରକାର, ତ ତାଙ୍କୁ କିଛି ଆମ୍ବ, ପିଜୁଳି, କମଳା ଆମେ ବର୍ତ୍ତମାନ ଏଇଟା ପ୍ୟାକିଂ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ୟାକିଂ ଚାଲିଛି। ପ୍ୟାକିଂ ସରିଲା ପରେ ଆମେ ବର୍ତ୍ତମାନ ତାକୁ ନେଇକି ଯିବୁ। ଏମିତି ହେଇକି କିଛିଟା ଗଛ ଯେଉଁ ଅଛି ଆମେ ତାକୁ ଅଖାରେ ସବୁ ପ୍ୟାକିଂ କିଛିଟା କରିସାରିଲୁଣି, କେତେଟା ଭେରାଇଟି, ଆଉ କେତେଟା ଭେରାଇଟି ଅଛି ଯେଉଁଟାକି ପ୍ୟାକିଂ ଏବେ ଚାଲିଛି, ଆପଣମାନେ ଦେଖୁଛନ୍ତି। ତ ଆମର ପନିପରିବା ସହିତ ଆମେ କିଛି ଫଳ ଚାରା ବି ଗ୍ରାହକମାନଙ୍କୁ ପଛେ ମାନେ ଗ୍ରାହକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଛୁ, ଯେଉଁଟାକି 2 3ଟା ଜାଗାକୁ ଗଲାଣି। ସବୁର ଭିଡ଼ିଓ ତ କରି ହେଉନି। ଆଉ କିଛି ଚାରା ଆମେ ତାଙ୍କୁ ସିଏ ଅର୍ଡ଼ର ତ କରିଛନ୍ତି, ତ ଏ ପ୍ରଥମ ଫେଜ୍ରେ କିଛି ଚାରା ଯାଉଛି, ଆମେ ତାଙ୍କୁ ଚାରା ଦେଉଛୁ। ତ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଆମେ ତାକୁ ପ୍ୟାକିଂ କରିଦେଲୁ। ତାପରେ ଏଇକା ସବୁ ଅଖା ଉପରେ ଯେଉଁ ଇଏ ମରା ହେବ, ଆମର ମାର୍କିଂ କରାହେବ, ଯେଉଁ କେଉଁ ଭେରାଇଟିର ଆମ୍ବ ଦିଆହେଲା କେଉଁ ଅଖାରେ, ଜାଣିବାକୁ ସୁବିଧା ହେବ। ତ ଏମିତି ଯେଉଁମାନେ ଚାହୁଁଛନ୍ତି ଆମଠାରୁ କିଛି ଫଳ ଚାରା ନେବା ପାଇଁ, ତ ଆମ ସହିତ ଯୋଗାଯୋଗ କରିବେ। ଯୋଗାଯୋଗ କଲେ ଆମେ ଆପଣଙ୍କୁ ଦେଇପାରିବୁ, କିଛି ଆଡ଼ଭାନ୍ସ ବି ଦେବେ। ତ ଏଇଭଳି ଭାବରେ ଆମର ଏଇକା ପ୍ୟାକିଂ ସରିଯାଇଛି। ଦେଖନ୍ତୁ ଏତେ ପଟେ ରହିଲା 4ଟା ଅଖା ରହିଲା, ସେପଟେ ଆଉ ଗୋଟେ ଅଖା ରହିଲା, 5ଟା ଅଖା ରହିଲା। ତ ଆମେ ଯେମିତି ପ୍ୟାକିଂ କରିସାରିଲୁ, ତାପରେ ତାକୁ ଏବେ ଗାଡ଼ିରେ ଭର୍ତ୍ତି କରିବୁ। ଗାଡ଼ିରେ ଭର୍ତ୍ତି କରିକି ଆମେ ଷ୍ଟାଣ୍ଡ ନେଇକି ଯିବୁ, ବସ୍ ଷ୍ଟାଣ୍ଡ ନେଇକି ଯିବୁ। ବସ୍ ଷ୍ଟାଣ୍ଡରେ ତାକୁ କୁଲିମାନଙ୍କ ସାହାଯ୍ୟରେ ତାକୁ ବସ୍ରେ ତାକୁ ଲୋଡ଼୍ କରିବୁ। ଆଉ ବସ୍ର ଚାର୍ଜେସ୍ ମଧ୍ୟ ଆମର ରହୁଛି, ଆମେ ତାଙ୍କୁ ଦେବୁ। କିନ୍ତୁ କିଛି କଷ୍ଟମର୍ କହୁଛନ୍ତି 20 10 20 ଗଛ ନେଇକି ବି କହୁଛନ୍ତି ଆମକୁ ଚାର୍ଜେସ୍ ଦେବାକୁ ପଡ଼ିବ, କିନ୍ତୁ ସେମିତି ହେବନି। ଆପଣ ନିଜେ ଭାବନ୍ତୁ, ପନିପରିବା କଥା ଚାରା ଅଲଗା, ଏଥିରେ ବହୁତ କମ୍ ଚାରା ଯିବ। ମିନିମମ୍ 50ଟା ଯଦି ଆପଣ ଅର୍ଡ଼ର କରିବେ, ତାହେଲେ ଆମେ ନେଇକି ଆମ ଖର୍ଚ୍ଚରେ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ, ଆଉ ଚାର୍ଜେସ୍ ମଧ୍ୟ ଭଲ ରହିବ। ତା ମାନେ ନୁହେଁ ଯେ ଆମେ ଆପଣଙ୍କୁ ଆଉ କିଛି ଅଧିକ ଚାର୍ଜେସ୍ କରିବୁ, ସେଇଟା ନୁହେଁ। ସବୁବେଳେ ଲାଭ ଦେଖାଯାଏନି ବନ୍ଧୁଗଣ, କିଛି କିଛି ଜାଗାରେ କଷ୍ଟମରକୁ ବି ଦେଖାଯାଏ। ସବୁଥିରେ ଲାଭ ଦେଖିଲେ ଏ ବେପାର ମଧ୍ୟ ହେବା କଷ୍ଟ। ତେଣୁକରି ଆମେ ଯେହେତୁ ଆପଣଙ୍କ ପାଖକୁ ନେଇକି ଦେଉଛୁ, ଆପଣ ନିଜେ ଭାବନ୍ତୁ କେତେ ଖର୍ଚ୍ଚ ହେଉଛି, ତ ସେଇ ହିସାବରେ ଜେନ୍ୟୁନ୍ ରେଟ୍ ରଖିଛୁ। ଆଉ କିଛି ଭାଇଙ୍କର ରହିଯାଇଥିଲା ପିଜୁଳି, ଏବଂ ତାଙ୍କର ତାଇୱାନ ପିଙ୍କ ଭେରାଇଟିର ପିଜୁଳି ଦରକାର ଥିଲା। କେତେ ସୁନ୍ଦର ଗଛ, କେତେ ଗ୍ରୀନି ଗଛ ହେଇଛି ଦେଖନ୍ତୁ, କେତେ ସବୁଜ କଲର୍ ପୁରା ଗଛ ହେଇଛି, ବଢ଼ିଆ ଛନଛନିଆ ଗଛ ଆମେ ତାଙ୍କୁ ବାଛି ବାଛି ଦେଇଛୁ। ଆଉ ସବୁଠୁ ଭଲ କଥା ହେଉଛି ଭାଇ, ଗଛ ଆମର ପୁରା ବଢ଼ିଆ ଗଛ ପାଇବେ, ହେଲ୍ଦି ଗଛ ପାଇବେ, ଗଛରେ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ତ ଆମେ ପଛେ ନିଜେ ଖରାପ ଗଛ ରଖିକି ଦେବୁ, ତାକୁ ବିକ୍ରି କରିବୁ ନାହିଁ, କିନ୍ତୁ ଆମେ କଷ୍ଟମରକୁ ସିଏ ଆମ ନର୍ସରୀରୁ ଆସିକି ନିଅନ୍ତୁ କି ବସ୍ ମାଧ୍ୟମରେ ଆମେ ଦେଉ, ଆମେ ସବୁପାଇଁ ଭଲ ଗଛ ହିଁ ଦେବାକୁ ଚେଷ୍ଟା କରୁ କଷ୍ଟମରକୁ, ଯେଉଁକି ପର ମୁହୂର୍ତ୍ତରେ କିଛି କମ୍ପ୍ଲେନ୍ ଯେମିତି ନ ଆସେ। ତ ପିଜୁଳି ଗଛ କିଛି ବାହାରିଲା ଭାଇଙ୍କ ପାଇଁକି, ଭାଇ କହିଥିଲେ ପିଜୁଳି ଗଛ କିଛି ଦେବାକୁ। ତ ଯେହେତୁ ଦେଖନ୍ତୁ ପିଲା କେମିତି ବାଛି ବାଛି ବାହାର କରିକି ଦେଉଛି, ପୁରା ଯତ୍ନର ସହକାରେ ଖଞ୍ଜିକି ଦେଉଛି। ପିଜୁଳି ଗଛ ବାହାରି ସାରିଲା ପରେ ଆମେ ବର୍ତ୍ତମାନ ଯିବୁ ଆମର ତାଙ୍କର ଯେଉଁଟା ନାଗପୁର ଅରେଞ୍ଜ, ନାଗପୁର ଭେରାଇଟିର ଅରେଞ୍ଜ ଦରକାର ଥିଲା, ଯେଉଁଟାକି ଆମ ନର୍ସରୀରେ ଆଭେଲେବୁଲ୍ ଅଛି। ତ ଆମେ ତାଙ୍କୁ କମଳା ମଧ୍ୟ ତାଙ୍କୁ ଦେବୁ। ଏବେ ମୁଁ ଆପଣଙ୍କୁ ଆମର କମଳା ଗଛ ଦେଖାଇ ଦେଉଛି, ଯେଉଁମାନେ ନେବାକୁ ଚାହୁଁଛନ୍ତି ସେମାନେ ଆସିକି ନେଇପାରିବେ। ଏଇଟା ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଗଛ ହେଇଛି, କେତେ ହାଇଟ୍ ମଧ୍ୟ 2 ଫୁଟ 2.5 ଫୁଟ ହାଇଟ୍ ମଧ୍ୟ ଅଛି, ଆଉ ଭଲ ପ୍ରାଇସ୍ ମଧ୍ୟ ଅଛି। ଭାଇ ଆଗ ଭିଡ଼ିଓ କଲ୍ କରିକି ଦେଖିଥିଲେ, ଫଟୋ ମଧ୍ୟ ଦେଖିଥିଲେ, ତାପରେ ଭାଇ ଜିନିଷ ନେଉଛନ୍ତି। ତ ଆମେ କିଛି ଅରେଞ୍ଜ ମଧ୍ୟ ତା ଦେହରେ ମିଶାଇକି ଦେବୁ। ଅରେଞ୍ଜ ଦେଇ ସାରିଲା ପରେ ତାକୁ ପ୍ୟାକିଂ ହେବ। ପ୍ୟାକିଂ ସହ ପ୍ୟାକିଂ ସରିଲା ପରେ ତମେ ତାକୁ ନେଇକି ଗାଡ଼ିରେ ଭର୍ତ୍ତି କରି ଆମେ ନେଇକି ଷ୍ଟାଣ୍ଡକୁ ଯିବୁ। ପରମୁହୂର୍ତ୍ତରେ ଆପଣଙ୍କର ଯାହା ବି ଗଛ ଦରକାର ଆମ ଗ୍ରାହକମାନଙ୍କର, ସେମାନେ ଆମକୁ ଯୋଗାଯୋଗ କରନ୍ତୁ। ଏଇଟା ହେଉଛି ଏଇ ସିଜିନ୍ରେ ଗଛ ଲଗାଇବା ଟାଇମ୍। ନଡ଼ିଆକୁ ଛାଡ଼ିକି ଆପଣ ଯାହା ଗଛ କହିବେ ଆମେ ଦେବୁ। ନଡ଼ିଆ ଯଦି ବି ନେଉଛନ୍ତି, ତାହେଲେ ଅଧିକ କ୍ୱାଣ୍ଟିଟି କଲେ, ଆମେ 100 ପିସ୍, 150 ପିସ୍, 200 ପିସ୍ ଭଳିଆ କ୍ୱାଣ୍ଟିଟି କଲେ ଆମେ ତାକୁ ବାନ୍ଧିକି ଲୋଡ଼୍ କରିକି ଆମେ ବସ୍ରେ ଦେବାକୁ ସୁବିଧା ହେବ, କାହିଁକିନା ତା ପାଇଁ ଗୋଟେ ବଡ଼ ଗାଡ଼ି ଦରକାର। ତେଣୁକରି ଏ ଦେଖନ୍ତୁ, ବସଷ୍ଟାଣ୍ଡରେ ପହଞ୍ଚିଲା ପରେ କୁଲି ଭାଇ ଜଣକ ତାଙ୍କରି ଗାଡ଼ିରେ ଆମର ଗଛ ନେଉଛନ୍ତି। ଆଗରେ ଜଣେ ଭାଇ ଅଛନ୍ତି, ତାଙ୍କର ବି କିଛି ଗୋଟେ ଦୁଇଟା ପ୍ୟାକେଟ୍ ଆଦି ରହିଯାଇଛି, ତ ଆମେ ତାକୁ ସାଙ୍ଗ ହେଇକି ତାକୁ ନେଉଛୁ। ଦେଖନ୍ତୁ, କୁଲି ଭାଇ ଜଣ କେତେ କଷ୍ଟର ସହକାରେ ସେଠି ଉଠେଇକି ତାକୁ ବସ୍ରେ ଭର୍ତ୍ତି କରୁଛନ୍ତି। ତ ଏଇ ହେଉଛି ଆମର, ଆମେ ଆପଣଙ୍କୁ ଏତିକି